ଆଉ ମାମାକୁ କହିଦେବୁ ମୁଁ ଟେନସନ୍ରେ ରହୁଛି, ଆଉ ମୋର ଯଦି ଆକ୍ସିଡେଣ୍ଟ ହରିକା ହୁଏ କାହାକୁ ଦାୟୀ କରିବନି। ମାମାକୁ କହିବୁ ଆକ୍ସିଡେଣ୍ଟ ହେଲେ କାହାକୁ ଦାୟୀ କରିବନି। ଆଉ ମାମାକୁ କହିଦେବୁ ମୁଁ ଟେନସନ୍ରେ ରହୁଛି, ଆଉ ମୋର ଯଦି ଆକ୍ସିଡେଣ୍ଟ ହରିକା ହୁଏ କାହାକୁ ଦାୟୀ କରିବନି ଆଉ କାହାକୁ ଦୋଷ ଦେବନି। ଆଉ ମୃତ୍ୟୁ ପୂର୍ବରୁ ପୁଅକୁ ଫୋନ୍ରେ ଏକଥା କହିଥିଲେ ପ୍ରଫୁଲ୍ଲ, ଟେନସନ୍ରେ ଥିବା ବି ଜଣାଇଥିଲେ ପ୍ରଫୁଲ୍ଲ। ମୃତ୍ୟୁ ଆଗରୁ ଆକ୍ସିଡେଣ୍ଟ କଥା କିଭଳି ଜାଣିଲେ ପ୍ରଫୁଲ୍ଲ? ତାଙ୍କ ହତ୍ୟା ଷଡ଼ଯନ୍ତ୍ରର ସୁରାକ ପାଇଯାଇଥିଲେ କି ପ୍ରଫୁଲ୍ଲ? କାହିଁକି ପୋଲିସ ପାଖରେ ସରେଣ୍ଡର କଲେ ନାହିଁ ପ୍ରଫୁଲ୍ଲ? ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ପ୍ରି ପ୍ଲାଣ୍ଟ ମର୍ଡର, ଗୋଟିଏ ପରେ ଗୋଟିଏ ଖୁଲାସା ହତ୍ୟାର ସନ୍ଦେହକୁ ବଢ଼ାଇଛି। ଆଜି ଗଣମାଧ୍ୟମ ସାମ୍ନାରେ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାବାଳକ ପୁଅ। କହିଛନ୍ତି 5 ତାରିଖ ଦିନ ଫୋନ୍ କରିଥିଲେ ପ୍ରଫୁଲ୍ଲ, କହିଥିଲେ ମାମାକୁ କହିବୁ ମୁଁ ଟେନସନ୍ରେ ଅଛି, ମୋ ଆକ୍ସିଡେଣ୍ଟ ହେଲେ କାହାକୁ ଦାୟୀ କରିବ ନାହିଁ। ଆଉ ସେହି 5 ତାରିଖରେ ହିଁ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତଙ୍କୁ ଫୋନ୍ କରିଥିଲେ ପ୍ରଫୁଲ୍ଲ, ଆଉ କହିଥିଲେ ନନା ମୋ ପିଲା ଓ ଭାଇ ପିଲା ତମକୁ ଲାଗିଲେ, ପ୍ରତାପ ଜେନା ଆମକୁ ଫସାଇ ଦେଲେ। ବାପା ଫୋନ୍ କରିଥିଲେ ଫାର୍ଷ୍ଟ 7:09 କହିଲେ, ତାପରେ ପଚାରିଲେ ଆଉ ମାମା କାହିଁ, ସେଇଠୁ ମୁଁ କହିଲି ମାମା ଯାଇଛି ମାମୁଁ ଘରେ ଅଛି, ସେଇଠୁ ପଚାରିଲେ ତାପରେ କହିଲେ ଯେ ଆଉ ମାମାକୁ କହିଦେବୁ ମୁଁ ଟେନସନ୍ରେ ରହୁଛି, ଆଉ ମୋର ଯଦି ଆକ୍ସିଡେଣ୍ଟ ହରିକା ହୁଏ କାହାକୁ ଦାୟୀ କରିବନି ଆଉ କାହାକୁ ଦୋଷ ଦେବନି। ଆଉ ପାଖାପାଖି 2:05 ଫୋନ୍ କରିଥିଲା, 1:40 ମୋ ସାଙ୍ଗରେ କଥା ହେଇଛି, ଏବଂ ସେ ଯାହା କଥା ହେଇଛି ମୁଁ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ସମସ୍ତ ବିଷୟରେ ଜଣାଇଛି। ପୋଲିସ ମୋ କଥା ଉପରେ ତଦନ୍ତ କରିବାରେ ମୁଁ ଗୁରୁତ୍ୱ ଦେଉନି, ପୋଲିସ ନ୍ୟାୟର ପର୍ଦ୍ଦାଫାଶ କରୁ, ଆଇନର ଯେମିତି କାର୍ଯ୍ୟକ୍ରମ କରିବା କଥା କରୁ, ତେଣୁ କଲେ ନିଶ୍ଚିତ ଆର ଫଳ ଆସିବ ଏବଂ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ସେ ବାହାରିବ। ଏବେ ବଡ଼ ପ୍ରଶ୍ନ, ଆକ୍ସିଡେଣ୍ଟ ସମ୍ପର୍କରେ ଆଗରୁ କେମିତି ଜାଣିଲେ ପ୍ରଫୁଲ୍ଲ? ତାଙ୍କ ଜୀବନ ପ୍ରତି ବିପଦ ଥିବା ଜାଣିପାରିଥିଲେ କି ପ୍ରଫୁଲ୍ଲ? ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ରର ସୁରାଗ ବି ପାଇଥିଲେ ପ୍ରଫୁଲ୍ଲ, ଆଉ ସେହି ସୁରାଗ ସେ ଦେଇଥିଲେ ରମାକାନ୍ତଙ୍କୁ ଓ ତାଙ୍କ ପୁଅ। କାହିଁକି ପୋଲିସ ପାଖରେ ସରେଣ୍ଡର କଲେ ନାହିଁ ପ୍ରଫୁଲ୍ଲ? ନା ପ୍ରଫୁଲ୍ଲଙ୍କୁ ଲୁଚାଇ ରଖାଯାଇଥିଲା, ପ୍ରତାପ ଜେନାଙ୍କ ପରିବାର ମାଲିକାନାରେ ଥିବା ଟ୍ରାନ୍ସପୋର୍ଟ ଅଫିସରେ ରଖାଯାଇ ନଥିଲା ତ? ସେହିଠାରେ ହିଁ ରଚା ଯାଇଥିଲା କି ଷଡ଼ଯନ୍ତ୍ର? ପ୍ରଫୁଲ୍ଲଙ୍କ ସଢ଼ୁ ଓ ରୂପାନନ୍ଦ ଜେନା କେମିତି ଜାଣିଲେ ଅଜଣା ଟ୍ରକ୍ ଧକ୍କାରେ ହେଲା ମୃତ୍ୟୁ? ନା ବିଜେଡି ନେତା ଅରୂପାନନ୍ଦ ନିଜ ଦଳର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଞ୍ଚାଇବା ପାଇଁ ଏତଲାରେ ଏକଥା ଉଲ୍ଲେଖ କଲେ? ଏଇଥିପାଇଁ ଯେହେତୁ ମନ୍ତ୍ରୀ ପ୍ରତାପ ଜେନା ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ। ଏସବୁ ପ୍ରଶ୍ନ ଭିତରେ ସରକାରକୁ ଘେରିଛନ୍ତି ବିରୋଧ। ପ୍ରଫୁଲ୍ଲଙ୍କ ହେଲମେଟ, ଗାଡ଼ି ଓ ମୋବାଇଲ ସୁରକ୍ଷିତ ରହିଥିଲା, କିନ୍ତୁ ତାଙ୍କର ଏଭଳି ବିଭତ୍ସ ଭାବେ ମୃତ୍ୟୁ କେମିତି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏ ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ଗୋଟେ ସନ୍ଦେହର ବାତାବରଣ ଭିତରକୁ ନେଉଛନ୍ତି, ଯେଉଁଟା ଆମେ ମୂଳରୁ କହିଥିଲୁ ଯେ ହତ୍ୟାକାଣ୍ଡ ସାଙ୍ଗରେ ମନ୍ତ୍ରୀଙ୍କର ପୁରାପୁରି ଭାବରେ ହାତ ଅଛି, ସେଇଟା ଆଜି ସ୍ପଷ୍ଟ ହେଲା ମନ୍ତ୍ରୀଙ୍କ ହାତ ଅଛି। ଯେତେବେଳେ ସେ ଜଣାଇଲେ ପୋଲିସକୁ, ତାଙ୍କ ପୁଅ ଜଣାଇଲେ ଯେ ଏଭଳି ଫୋନ୍ ଆସିଥିଲା, ପୋଲିସ କାହିଁକି ସେ ମୋବାଇଲ ନମ୍ବରକୁ ଟ୍ରାକ୍ କଲା ନାହିଁ, ତାଙ୍କ ପାଖରେ କାହିଁକି ପହଞ୍ଚିଲା ନାହିଁ, ତେଣୁ ଏଥିରୁ ଜଣାପଡ଼ୁଛି ଯେ ପ୍ରଶାସନ ପୁରାପୁରି ଭାବରେ ଲାଗିଯାଇଛି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ମନ୍ତ୍ରୀ ପ୍ରତାପ ଜେନା ଏହି ହତ୍ୟାକାଣ୍ଡର ପ୍ରଚ୍ଛଦପଟର ନାୟକ। 2:30 ପୋଲିସ କୁହାଯାଇଥିଲା ରାତି 9:30 ବେଳେ, କାରଣ ସେ ସେତେବେଳେ ବୋଧେ ସଙ୍କେତ ମିଳେ ସେମାନେ କିଏ, ଯଦି ତାଙ୍କ ଜୀବନ ପ୍ରତି ସେ ଆଶଙ୍କା କରୁଥିଲେ ସେ ମରିଯିବେ ବୋଲି, କେଉଁ କେଉଁ ତରଫରୁ ତାଙ୍କର ଭୟ ଥିଲା? ବହୁତ ପ୍ରକାର କଥା ତ ଉଠିବ, କିଏ କହୁଛନ୍ତି, ସିଏ କହୁଥିଲେ ଯେ ମୁଁ ଆଉ କେତେ ଦିନ ଲୁଚିକି ରହିବି, ସବୁ ସତ କଥା କହିଦେବି, ସରେଣ୍ଡର କରିବି, ସେ କଥା ଜାଣିକି ହୁଏତ ତାଙ୍କରି ପକ୍ଷ ଲୋକ ତାଙ୍କୁ ମାରିଦେଇଛି ପାରନ୍ତି। ପୁରା ଘଟଣାରେ ପୋଲିସର ଭୂମିକା ବି ସନ୍ଦେହ ଘେରରେ। 302 ଦଫା ଲାଗିଥିଲେ ବି କାହିଁକି ତଦନ୍ତ ପରିସରକୁ ଆସିନାହାନ୍ତି ମନ୍ତ୍ରୀ ପ୍ରତାପ ଜେନା? ପ୍ରଫୁଲ୍ଲଙ୍କ କଲ୍ ଡିଟେଲ୍ସ ଯାଞ୍ଚ ହେବ କି? କେଉଁ ସ୍ଥାନରୁ ପ୍ରଫୁଲ୍ଲ କଲ୍ କରିଥିଲେ ଖୋଜିବ କି ପୋଲିସ? ପ୍ରଫୁଲ୍ଲ ସହିତ ଆଉ କିଏ ଥିଲା କି? ଏସବୁ ପ୍ରଶ୍ନର ଉତ୍ତର ଗୃହ ବିଭାଗ ଦିଅନ୍ତୁ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।